ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ପଶିବା ଫକୀରମୋହନ ସେନାପତିଙ୍କ ଗଳ୍ପସ୍ୱଳ୍ପ ସଂକଳନର ପଞ୍ଚମ ଗଳ୍ପ ଅଧର୍ମବିତ୍ତ ଭିତରକୁ। ନମସ୍କାର। ଏହା ଏକ ବହୁତ ଚମତ୍କାର ଆଉ ଶିକ୍ଷଣୀୟ ଗଳ୍ପ। ଆରମ୍ଭ କରିବା ଆଗରୁ ଆମର ସେହି ଶ୍ରୋତାମାନଙ୍କୁ ଆମର ଆନ୍ତରିକ ଧନ୍ୟବାଦ, ଯେଉଁମାନେ ଆମ ଏହି ଓଡ଼ିଆ ଚ୍ୟାନେଲ ଅନୁରଣକୁ ଆପଣ ଜାଣନ୍ତି ନିଜର ଛୋଟ ଛୋଟ ସହଯୋଗ ଦେଇ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି। ଆପଣଙ୍କ ସହଯୋଗ ସତରେ ଆମ ପାଇଁ ବହୁତ ମୂଲ୍ୟବାନ। ହଁ, ନିଶ୍ଚୟ। ଆପଣଙ୍କ ପ୍ରୋତ୍ସାହନ ଆମକୁ ଏମିତି କାମ କରିବାକୁ ବଳ ଦେଉଛି। ଆଶା କରୁଛୁ ଆପଣମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିବେ, କାରଣ ଏ ଗଳ୍ପ କେବଳ ଗୋଟେ କାହାଣୀ ନୁହେଁ। ନା ନା, ଏହା ଏକ ସମୟର ଆଉ କହିବାକୁ ଗଲେ ଏକ ସମାଜର ଦର୍ପଣ। ହଁ, ଶେଷରେ ଆମେ ଏହାର କିଛି ଗଭୀର ଦିଗ ଆଉ ଆମର ପରବର୍ତ୍ତୀ ଆଲୋଚନା ବିଷୟରେ ବି କହିବୁ। ତେବେ ଚାଲନ୍ତୁ ଅଧର୍ମବିତ୍ତର ଏହି ଗଭୀର ଯାତ୍ରା ଆରମ୍ଭ କରିବା। ଚାଲନ୍ତୁ। ତେବେ କାହାଣୀ ଆରମ୍ଭ ହେଉଛି ନରହରିପୁର ଶାସନରେ। ହଁ, ଗାଁ ମୁଣ୍ଡରେ ଅଛି ବଳଦେବଙ୍କ ପୂଜା ମଣ୍ଡପ। ଆଉ ସେହି ମଣ୍ଡପ ପାଖ ନଡ଼ିଆ ଗଛ ମୂଳେ ସକାଳୁ ସକାଳୁ ବହୁତ ବ୍ରାହ୍ମଣ ଏକାଠି ହେଇଛନ୍ତି। 50 ଜଣ ହେବେ ବୋଧେ। ହଁ, ଆଉ ସେମାନଙ୍କ ଭିତରେ ଅଛନ୍ତି ପୁରୁଖା ଲୋକ, ମର୍ଯ୍ୟାଦାବାନ୍ତ ଲୋକ ଆଉ ବନ୍ଧୁ ବାନ୍ଧବ ବି। ଯେଉଁ ମୁରବୀ ଶ୍ରେଣୀର, ସେମାନେ ଚଟେଇରେ ବସିଛନ୍ତି, ବାକି ସବୁ ତଳେ। ଆଉ ସମସ୍ତଙ୍କ ମୁହଁରେ ଗୋଟେ ଚିନ୍ତାର ଛାପ। ପରିବେଶ ଏତେ ଗମ୍ଭୀର ଯେ ପିଲାମାନେ ବି ଚୁପ୍। ଦୂର ଗାଁରୁ ବି ବନ୍ଧୁବାନ୍ଧବ ଆସିଥାନ୍ତି, କିଛି ଗୋଟେ ବିପଦ ପଡ଼ିଲେ ସାହାଯ୍ୟ କରିବାକୁ। ମାନେ ସ୍ପଷ୍ଟ ଯେ କିଛି ଗୋଟେ ବଡ଼ ସମସ୍ୟା ହେଇଛି। ସେଇ ସମୟରେ ଜଗୁପତି ବୋଲି ଜଣେ ନାଶ ଘଟୁଥାନ୍ତି ଆଉ ସମସ୍ତଙ୍କୁ ବାଣ୍ଟୁଥାନ୍ତି। ଏଇଠି ଆମର ମୁଖ୍ୟ ଚରିତ୍ର ଦିବାକର ଦ୍ୱିବେଦୀ ବି ଅଛନ୍ତି। ଆଚ୍ଛା, ତାଙ୍କରି ସମସ୍ୟାକୁ ନେଇ ବୋଧେ ସଭା? ହଁ, ତାଙ୍କର ପାଇଁ। ଆଉ ତାଙ୍କ ଭଣଜା ଲକ୍ଷ୍ମଣ ମିଶ୍ର, ସେ ବି ଆସିଛନ୍ତି। ସେ ପରା ଏଣ୍ଟ୍ରାନ୍ସ ପାସ୍ କରି ହେଡମାଷ୍ଟର ଅଛନ୍ତି। ମାମୁଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତାପରେ ଶୋଭା ଆରମ୍ଭ ହେଲା। ଲକ୍ଷ୍ମଣ ମିଶ୍ର ହିଁ ପ୍ରଥମେ ପଚାରିଲେ। କଣ ପଚାରିଲେ? ସେ ପଚାରିଲେ, ମାମୁଁ, ଏ ଯୋଉ କରଜ କଥା ଶୁଣୁଛି, ଏଟା କଣ ତୁମ ନିଜର ନା ଅଜାଙ୍କ ଅମଲର? ଆଉ ଏଇଠୁ ହିଁ ପ୍ରକୃତ କାହାଣୀର ଆରମ୍ଭ। ଦିବାକର ଦୁଃଖରେ କହିଲେ, ନାଇରେ ବାପା, ଏ ଋଣଟା ମୋ ବାପାଙ୍କର। ଓହୋ, ବାପାଙ୍କର? କେମିତି? ଟଙ୍କା ଆଣିଥିଲେ ଆଉ ତା ବଦଳରେ ଖଣ୍ଡେ ତାଳପତ୍ର ଗୁଜା ବା ଚୁକ୍ତିପତ୍ର ଲେଖିଦେଇଥିଲେ। 100 ଟଙ୍କା? ସେତେବେଳେ ବହୁତ ଟଙ୍କା ନିଶ୍ଚୟ। ବହୁତ ଟଙ୍କା। କିନ୍ତୁ ଦେଖନ୍ତୁ କଣ ହେଲା। ପରବର୍ଷ ଦିବାକରଙ୍କୁ ବାପା ଭାବିଲେ କିଛି ସୁଧ ଦେଇ ମୂଳଟା କମେଇ ଦେବେ। ହଁ, ଠିକ୍ କଥା। ସେ 50 ଟଙ୍କା ନେଇକି ଗଲେ ସାହୁ ପାଖକୁ। ହେଲେ କୁବେର ସାହୁର ଚାଲାକି ଦେଖନ୍ତୁ। ସେ ପଇସା ଦେଖିଲା, ଜିଭ କାମୁଡ଼ିଲା ଆଉ କହିଲା। କଣ କହିଲା? କହିଲା, ଏ କଣ କକେଇ, ଧାନ ବିକି ପଇସା ଆଣିଛ? ଛି ଛି, ଲକ୍ଷ୍ମୀଙ୍କୁ ବିକନ୍ତି ନାହିଁ, ତୁମେ ତ ମୋ ଧର୍ମର କକେଇ। ବାଃ, କି ମିଠା କଥା। ଆହୁରି କହିଲା, ଟଙ୍କା ତୁମ ପାଖରେ ଥିଲେ ଯାହା, ମୋ ପାଖରେ ଥିଲେ ବି ସେୟା। ଏ ଟଙ୍କା ନେଇଯାଅ, ବରଂ ଆହୁରି ଧାନ କିଣି ରଖ। ଓହୋ, ଏଇଟା ତ ପୁରା ଜାଲ ବିଛେଇବା କଥା। ସରଳ ଲୋକ ବିଚାରା କଣ ଜାଣିବ? ସେଇଆ ହେଲା। ଦିବାକରଙ୍କ ବାପା ସରଳ ବିଶ୍ୱାସୀ ଲୋକ, ସେ ସେଇ ମିଠା କଥାରେ ଭଳିଗଲେ। ଆଉ ସେ ସମୟରେ ଖାଲି ସେ ଏକା ନୁହନ୍ତି, ଆହୁରି ଲୋକ ବି ଥିଲେ। ହଁ, ସେଇ ସଭାରେ ବସିଥିବା ରାମ ମହାପାତ୍ର, ସଦାଶିବ ମିଶ୍ର, ଏମିତି ଅନେକ ଲୋକ ସାହୁର ଏଇ ମିଠା କଥା ଆଉ ଶୋଷଣର ଶିକାର ହୋଇଥିଲେ। ମାନେ ସାହୁର ଗୋଟେ ଧରାବନ୍ଧା କାଇଦା ଥିଲା। ଏକଦମ। ତାର ନଜର ସବୁବେଳେ ଭଲ ଜମିବାଡ଼ି ଉପରେ। ଆବଶ୍ୟକ ବେଳେ ଟଙ୍କା ଦେବ ଆଉ ତାପରେ ସୁଧର ଏମିତି ଚକ୍ରବ୍ୟୂହ ରଚିବ ଯେ 3 ପୁରୁଷ ଯାଏ ସେଥିରୁ ମୁକୁଳି ହେବନି। ଠିକ୍ କହିଲେ। କଳନ୍ତର, ପୁଣି କଳନ୍ତରର କଳନ୍ତର। ଆଉ ଏଥିରେ ତାକୁ ସାହାଯ୍ୟ କରୁଥିଲେ କିଛି ଅସାଧୁକରଣ। ସେମାନେ କଣ କରୁଥିଲେ? ଯଦି କେହି 5 ଟଙ୍କା ପୈଠ କଲା, ଖାତାରେ ଲେଖିବେ 1.5 ଟଙ୍କା। ଏମିତି ଚାଲିଥିଲା। ବାପରେ, ଏତେ ବଡ଼ ଠକି। କିନ୍ତୁ କାହାଣୀ ଏତିକିରେ ସରିନଥିବ ନିଶ୍ଚୟ। ନା, କୋଉଠୁ ସରିବ? ପରବର୍ଷ ପୁଣି ବିପଦ, ଫସଲ ହାନି ହେଲା। ଓହୋ। ଆଉ ଦିବାକରଙ୍କ ସାନ ଭଉଣୀ, ସରମାଉସୀ, ତାଙ୍କର ବି ବାହାଘର ପଡ଼ିଲା। ସେତେବେଳେ 10 ବର୍ଷା ତୁ କନ୍ୟାକା, ଶୀଘ୍ର ବାହାଘର କରୁଥିଲେ। ପୁଣି ଟଙ୍କା ଦରକାର। ପୁଣି ସେଇ ସାହୁ ପାଖକୁ ଯିବାକୁ ପଡ଼ିଲା ନା? ଆଉ କୁଆଡ଼େ ଯିବେ? ଗଲେ। କୁବେର ସାହୁ ତ ଏମିତି ସୁଯୋଗକୁ ଅପେକ୍ଷା କରିଥିଲା। ଦାଉ ପାଇଲା ପରି କଉଁଳେଇ କହିଲା, ହଉ ନିଅ, ଆଉ 100 ଟଙ୍କା ଦେଲା। କିନ୍ତୁ ହିସାବ ବେଳକୁ ଡକେଇଲା ଛାମୁକରଣ ବିଦେଇ ମହାନ୍ତିଙ୍କୁ। ହିସାବ ହେଲା ଆଗ 100 ଟଙ୍କାର ମୂଳ ଆଉ କଳନ୍ତର ମିଶି 250। 100 ଟଙ୍କାର 250? ହଁ, ଆଉ ଏବେ ନୂଆ 100,
ମୋଟ ହେଲା 350 ଟଙ୍କା। ବାପା ତ ଚମକି ପଡ଼ିଥିବେ ନିଶ୍ଚୟ। ଏକଦମ। କିନ୍ତୁ ସାହୁ ପୁଣି ଆଶ୍ୱାସନା ଦେଲା, ଆରେ କକେଇ, ଚିନ୍ତା କ'ଣ କରୁଛ? ଦେଲାବେଳକୁ 200 ଛାଡ଼ି ନେଇଗଲେ ମୋର କ'ଣ ସରିଯିବ? ପୁଣି ସେଇ ମିଠା କଥା। ଆଉ ଏଥର ଗୋଟେ ନୂଆ ଚାଲ। କହିଲା, ଆଉ ତାଳପତ୍ର ଗୁଜାରେ କାମ ଚଳିବନି। କଳିକାଳ ପଡ଼ିଲାଣି, ଗୁମାସ୍ତାଙ୍କୁ ବି ବିଶ୍ୱାସ ନାହିଁ। ଟିପ ଚିହ୍ନ ଦେଇ ରେଜିଷ୍ଟ୍ରି କରିଦବା। ରେଜିଷ୍ଟ୍ରି? ମାନେ ପକ୍କା କାଗଜପତ୍ର? ହଁ, ଆଉ ଖର୍ଚ୍ଚ କଥା ପଚାରିବାରୁ କହିଲା ସେ ସବୁ ସେ ନିଜେ ଦେବ। ଭାରି ଦୟାଳୁ। କିନ୍ତୁ ପ୍ରକୃତ କଥା ଜଣାପଡ଼ିଲା ଯେତେବେଳେ ରେଜିଷ୍ଟ୍ରି ପରେ ଟଙ୍କା ମିଳିଲା। କେତେ ମିଳିଲା? 350ରୁ? ନାନାଦି ଖର୍ଚ୍ଚ ଦେଖେଇଲା। ସିନ୍ଦୁକ ପୂଜା, ଗୁମାସ୍ତା ଖର୍ଚ୍ଚ, ଲକ୍ଷ୍ମୀନାରାୟଣଙ୍କ ବାଳଭୋଗ, ରେଜିଷ୍ଟ୍ରି ଖର୍ଚ୍ଚ, ଏମିତି କେତେ କ'ଣ। ସବୁ କାଟିକରି ହାତକୁ ଦେଲା ମାତ୍ର 87 ଟଙ୍କା 8 ଅଣା। ଭାରି ଭକ୍ତି ଦେଖାଉଥିଲା। କିନ୍ତୁ ବାପାଙ୍କ ମୃତ୍ୟୁ ପରେ? ବାପାଙ୍କ ମୃତ୍ୟୁ ପରେ ହିଁ ସାହୁର ଅସଲ ରୂପ ଦେଖାଗଲା। ସିଧା କୋର୍ଟରେ ନାଲିସ କଲା। କେତେ ଟଙ୍କାର ଜାଣନ୍ତି? କେତେ? 1200 ଟଙ୍କାରୁ ବି ଅଧିକ। 1200? ସେଇ 100 ଆଉ 100 200 ଟଙ୍କାର? ହଁ, ଦିବାକର ସେତେବେଳେ ପିଲା ଲୋକ, କିଛି ବୁଝିନଥିଲେ। ସାହୁ ପୁଣି ତାଙ୍କୁ ଭୁଲେଇ ଭାଲେଇ କହିଲା, ତୁ କୋର୍ଟରେ ଯାଇ ମାନିଯା ଯେ ବାପା ଟଙ୍କା ଆଣିଥିଲେ, ମୁଁ ତୋତେ ସାହାଯ୍ୟ କରିବି। ଆଉ ଦିବାକର ବିଚାରା ମାନିଗଲେ? ମାନିଗଲେ। ଫଳ କ'ଣ ହେଲା? 4-5 ହଜାର ଟଙ୍କାର ସମ୍ପତ୍ତି ନିଲାମ ହୋଇଗଲା ନିଶ୍ଚୟ। ହଁ, ମାତ୍ର 700 ଟଙ୍କାରେ ନିଲାମ ହେଇଗଲା। ଆଉ ସବୁଠୁ ବଡ଼ କଥା, ସାହୁ ନିଜେ ହିଁ ସେ ସମ୍ପତ୍ତିକୁ କିଣିନେଲା। ଏଟା ତ ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏତିକିରେ ବି ସରିଲାନି। ନିଲାମ ପରେ ବି କହିଲା ଆହୁରି 600 ଟଙ୍କା ବାକି ରହିଲା। 600 ଟଙ୍କା? କି ଲୋଭୀ ଲୋକ! ଥିଲା ସେଇଟା ଉପରେ ସାହୁର ବହୁତ ଦିନରୁ ଆଖି ଥିଲା। ସେଇଥିପାଇଁ ଏସବୁ କାଣ୍ଡ କଲା। ଏ କାହାଣୀ ଶୁଣି ଲକ୍ଷ୍ମଣ ମିଶ୍ର କ'ଣ କହିଲେ? ସେ ରାଗିକି କହିଲେ, ଏ ତ ପୁରା ସାଇଲକ୍ ପରି। ସେକ୍ସପିୟରଙ୍କ ନାଟକର ସେଇ ନିଷ୍ଠୁର ସୁଧଖୋର ଚରିତ୍ର। ହଁ, ଠିକ୍ ତୁଳନା। ତାପରେ ସଭାରେ ଥିବା ତିରେଇ ତିହାଡ଼ି ପଚାରିଲେ, ହଉ ଯାହା ହେଲା ହେଲା, ଏବେ ଉପାୟ କ'ଣ? ଏହାର ଉତ୍ତରରେ ଲକ୍ଷ୍ମଣ ମିଶ୍ର ଯାହା କହିଲେ, ସେଇଟା ପ୍ରକୃତରେ କେବଳ ଦିବାକରଙ୍କ ସମସ୍ୟାର ସମାଧାନ ନଥିଲା, ତାହା ଥିଲା ସେହି ସମୟର ପୁରା ବ୍ରାହ୍ମଣ ସମାଜ ପାଇଁ ଏକ କଠୋର ସମାଲୋଚନା। କ'ଣ କହିଲେ ସେ? ସେ ପ୍ରଥମେ ହାତ ଯୋଡ଼ି କ୍ଷମା ମାଗିଲେ, ତାପରେ କହିଲେ, ଏଥିରେ କେବଳ ସାହୁର ଦୋଷ ନାହିଁ, ଏହା ଆପଣମାନଙ୍କର ନିଜ ମୂର୍ଖାମି ଆଉ ପାପର ଫଳ। ଓହୋ, ଏମିତି କହିଲେ? ହଁ, କହିଲେ, ଯେଉଁ ମହାତ୍ମାମାନେ ଏ ଶାସନ ବସେଇ ଆପଣମାନଙ୍କୁ ନିଷ୍କର ଜମି ଦେଇଥିଲେ, କାହିଁକି ଦେଇଥିଲେ? ଶାସ୍ତ୍ର ପଢ଼ିବେ, ପଢ଼େଇବେ ବୋଲି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? କ'ଣ କରୁଥିଲେ ସେମାନେ? ଲକ୍ଷ୍ମଣ କହିଲେ, ଏତେ ବଡ଼ ଶାସନରେ ଗୋଟିଏ ହେଲେ ଚୌପାଢ଼ୀ ବା ବିଦ୍ୟାଳୟ ନାହିଁ। ଦିନସାରା ନାଶ ଶୁଙ୍ଘିବା, ଭାଙ୍ଗ ପିଇବା, ନହେଲେ ଚୌପଟ ଖେଳିବାରେ ସମୟ କାଟୁଛନ୍ତି। ସନ୍ଧ୍ୟା ବନ୍ଦନା ପରି ନିତ୍ୟକର୍ମ ବି କରୁନାହାନ୍ତି। ଆହୁରି କିଛି କହିଲେ? କହିଲେ, ଆୟ ଦେଖି ବ୍ୟୟ କରୁନାହାନ୍ତି। ବାହାବରରେ ମିଛ ବଡ଼ପଣିଆ ଦେଖେଇବାକୁ, ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିବାକୁ ଯାଇ ବେହିସାବୀ ଖର୍ଚ୍ଚ କରି ଋଣରେ ବୁଡୁଛନ୍ତି। ଏହାର ପରିଣାମ? ପରିଣାମ ସ୍ୱରୂପ ଆଜି ଏହି ପବିତ୍ର ବ୍ରାହ୍ମଣ ଭୂମିରେ ଅନ୍ୟ ଜାତିର ଲୋକ ଆସି ଅଧିକାରୀ ହେଲେଣି। ବହୁତ କଠୋର କଥା, କିନ୍ତୁ ସତ। ସଭାରେ କେହି କିଛି କହିଲେ? ମାଧପାଣି ବୋଲି ଜଣେ ଥିଲେ, ସେ କହିଲେ, ବାବୁ, ତୁମେ ଯାହା କହୁଛ ସତ, କିନ୍ତୁ ଏବେ ଉଦ୍ଧାରର ବାଟ କ'ଣ? ଆମେ ସମସ୍ତେ ଦିବାକରକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। ତାପରେ ଲକ୍ଷ୍ମଣ କିଛି ଉପାୟ କହିଲେ? ହଁ, ସେ ପରାମର୍ଶ ଦେଲେ ଯେ ଯେହେତୁ ନିଲାମ ବହୁତ କମ୍ ମୂଲ୍ୟରେ ହୋଇଛି, ତେଣୁ କୋର୍ଟରେ ସାନି ନିଲାମ ପାଇଁ ଦରଖାସ୍ତ କରାଯାଉ। ଏହାଦ୍ୱାରା କିଛି ସମୟ ମିଳିଯିବ। ଆଉ ସେହି ସମୟ ଭିତରେ? ସେହି ସମୟ ଭିତରେ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ହେବ। ଏତିକିବେଳେ ଦିବାକର ଗୋଟେ ଭଲ ଖବର ଦେଲେ। କ'ଣ ସେ ଖବର? ସେ କହିଲେ, ସାହୁ ଯେତେ ନିଷ୍ଠୁର ହେଲେ ବି ତା ସ୍ତ୍ରୀ କମଳା ସାହୁଆଣୀ ଆଉ ପୁଅ ବିଦ୍ୟାଧର, ସେମାନେ ବହୁତ ଭଲ ଲୋକ, ଦୟାଳୁ। ସେମାନେ ତାଙ୍କୁ କଥା ଦେଇଛନ୍ତି ଯେ ଜମି ଫେରାଇ ଦେବେ। ଆଚ୍ଛା, ଏଇଟା ତ ବଡ଼ କଥା। ଏପରିକି ବର୍ତ୍ତମାନ ଦିବାକରଙ୍କ ଘର ଚଳିବା ପାଇଁ ସାହୁଆଣୀ ହିଁ ତାଙ୍କୁ ଧାନ ଆଉ ଟଙ୍କା ପଠେଇଛନ୍ତି। ମାନେ କୁବେର ସାହୁ ଘରେ ବି ମଣିଷ ପଣିଆ ଥିଲା। ହଁ, ସାହୁଆଣୀ ଆଉ ବିଦ୍ୟାଧରଙ୍କ ରୂପରେ। ଲକ୍ଷ୍ମଣ କହିଲେ, ଠିକ୍ ଅଛି, ତାହେଲେ ସେମାନଙ୍କ ସହ ଯୋଗାଯୋଗ ରଖ। ଏମାନଙ୍କ ଉପରେ ଚାପ ପକାଇଲେ କିଛି ହୋଇପାରେ। ଏତିକିବେଳେ ସେଇ ଦୋନେଇ ମହାପାତ୍ରଙ୍କ କଥା ଆସିବ ନା? ହଁ, ସେ ବୁଢ଼ା ଦନେଇ ମହାପାତ୍ର। ସେ ହଠାତ୍ କହି ଉଠିଲେ ସେଇ କଥାଟା, ଅଧର୍ମ ବିତ୍ତ ବଢ଼େ ବହୁତ, ଯିବାବେଳେ ଯାଏ ମୂଳ ସହିତ। ଏଇଟା ତ ଗଳ୍ପର ମୂଳ ବାର୍ତ୍ତା। ଏକଦମ୍। ସେ ଖାଲି ଏତିକି କହିଲେନି, କୁବେର ସାହୁର ପୂର୍ବ ଇତିହାସ ବି କହିଲେ। କ'ଣ କହିଲେ? କହିଲେ, କୁବେର ଆଗରୁ ଆହୁରି ବଡ଼ ନିଷ୍ଠୁର ମହାଜନ,
ଭୀମ ସାହୁ ଘରେ କାରବାରିଆ ଥିଲା। ଭୀମ ସାହୁ ନିସନ୍ତାନ ଥିଲା। ଗୋଟେ ପୋଷ୍ୟପୁତ୍ର ରଖିଥିଲା, ସେ ମଦ ଗଞ୍ଜେଇରେ ମରିଗଲା। ଭୀମ ମରିଯିବା ପରେ ଏଇ କୁବେର ଚାକରବାକର ଓକିଲମାନଙ୍କୁ ହାତ କରି ନିଜକୁ ପୋଷ୍ୟପୁତ୍ର ସଜେଇ ସବୁ ସମ୍ପତ୍ତି ହଡପ କରିନେଲା। ବାପରେ, କି ଚାଲବାଜ ଲୋକ! ଦନେ ମହାପାତ୍ର ନିଜ କଥା ବି କହିଲେ ସେ ନିଜେ 50 ଟଙ୍କା କର୍ଜ କରିଥିଲେ। 15 ବର୍ଷ ଭିତରେ 250 ଟଙ୍କା ସୁଧ ଦେଇ ସାରିବା ପରେ ବି ସାହୁ 500 ଟଙ୍କାର ଡିଗ୍ରୀ କରି ତାଙ୍କର 30 ମାଣ ଜମି ନିଲାମ କରି ନେଇଗଲା। ଅବିଶ୍ୱାସନୀୟ ଶୋଷଣ! ସେଥିପାଇଁ ଦନେ କ୍ରୋଧରେ ଜଳୁଥିଲେ। ସେ ପଇତା ଛୁଇଁ ଶପଥ କଲେ। କି ଶପଥ? କହିଲେ 3 ପକ୍ଷ ଭିତରେ, ନହେଲେ 3 ମାସ ଭିତରେ, ନହେଲେ 3 ବର୍ଷ ଭିତରେ ଯଦି ସାହୁର ସର୍ବନାଶ ନ ହୁଏ, ତେବେ ମୁଁ ନିଜେ ଅବ୍ରାହ୍ମଣ ହୋଇଯିବି। ସେ ଆହୁରି କହିଲେ ସାହୁ କେବଳ ତା ସ୍ତ୍ରୀ ଆଉ ପୁଅର ଧର୍ମ ବଳରୁ ହିଁ ଏଯାଏ ବଞ୍ଚିଛି। ବ୍ରାହ୍ମଣର ଅଭିଶାପ! ଦେଖାଯାଉ କ'ଣ ହେଉଛି। ଦିବାକର ତାହେଲେ ବିଦ୍ୟାଧର ଉପରେ ଭରସା ରଖିଲେ? ହଁ, ଦିବାକର କହିଲେ ଯେ ବିଦ୍ୟାଧର ସହ କଥା ହୋଇଛି। ସେ ନିଜ ବାହାଘରରୁ ଫେରିବା ପରେ ନିଶ୍ଚୟ ଜମି ଫେରାଇ ଦେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛି। ଏପରିକି ଦିବାକରଙ୍କୁ ବରଯାତ୍ରାରେ ଯିବାକୁ ବି ନିମନ୍ତ୍ରଣ କରିଛି। ଆଚ୍ଛା, ବିଦ୍ୟାଧର ବାହାଘର କୋଉଠି ସ୍ଥିର ହୋଇଥିଲା? ଏଇଠି ଆସୁଛି କାହାଣୀର ଆଉ ଗୋଟେ ମୋଡ଼। କୁବେର ସାହୁର ନଜର ଏବେ କରଜକାରଳାଠୁ ବଳି ଗଡ଼ଜାତ ବେପାର ଉପରେ ଥିଲା। ସୋନପୁରରୁ ଦଶପଲ୍ଲା ଯାଏ ତାର ଗୋଦାମ, କାରବାରିଆ, ନାଁ, ବଳଦ, ଭାରି କାରବାର। ତାର ଲୋଭୀ ଆଖି ପଡ଼ିଲା ବୌଦ୍ଧ ଅଞ୍ଚଳର ହରିହରପୁର ଗାଁର ଜଣେ ବଡ଼ ମହାଜନ ଯୁଧିଷ୍ଠିର ସାହୁଙ୍କ ସମ୍ପତ୍ତି ଉପରେ। ଯୁଧିଷ୍ଠିର ସାହୁ କେମିତିକା ଲୋକ ଥିଲେ? ସେ ବହୁତ ଧାର୍ମିକ, ସତ୍ୟବାଦୀ, ଦାନୀ ଲୋକ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି, ଠାକୁର ବାଡ଼ି, ସଦାବର୍ତ୍ତ ସବୁ ଥିଲା। କିନ୍ତୁ ବୁଢ଼ା ହୋଇଗଲେଣି, ବେପାରରୁ ମନ ଉଠିଗଲାଣି, ପୂଜାପାଠରେ ମଗ୍ନ ରହୁଛନ୍ତି। ଆଉ ଗୋଟେ ବଡ଼ କଥା, ସେ ଅପୁତ୍ରକ। ପୁଅ ନାହାନ୍ତି? ନା, ଗୋଟିଏ ବୋଲି ଝିଅ, ନା ପଦ୍ମାବତୀ। ବୟସ 15 କି 16 ହେବ। ଯୁଧିଷ୍ଠିରଙ୍କ ଇଚ୍ଛା ଥିଲା ଝିଅ ପାଇଁ ଜଣେ ଭଲ ଘରଜୁଆଇ ରଖିବେ। ଆଉ ଏଇ ସୁଯୋଗଟାକୁ କୁବେର ସାହୁ ନେବାକୁ ଚାହିଁଲା? ଏକଦମ। କୁବେର ଯୋଜନା କଲା ନିଜ ପୁଅ ବିଦ୍ୟାଧର ସାଙ୍ଗରେ ପଦ୍ମାବତୀର ବାହାଘର ଦେଇ ତାକୁ ସେଠି ଘରଜୁଆଇ ରଖିବ, ଆଉ ପରେ ଯୁଧିଷ୍ଠିର ମଲେ ସବୁ ସମ୍ପତ୍ତି ନିଜେ ହାତେଇବ। ଏଥିପାଇଁ ସେ କିଛି ଚାଲ ଚଳେଇଥିବା ନିଶ୍ଚୟ। ଚାଲ ନୁହେଁ, ମହାଚାଲ। ସେ ସୋନପୁର ବେପାର କାମରେ ଯାଉଛି କହି ବାହାରିଲା, କିନ୍ତୁ ଗଲା ହରିହରପୁର ପାଖକୁ। ଆରମ୍ଭ କଲା ପୂଜାପାଠ, ଜପ, ଧ୍ୟାନ କରିବାର ନାଟକ। ଘରେ ତ ସେ କେବେ ଏସବୁ କରେ ନାହିଁ। ଜୋରରେ ଘଣ୍ଟା ବଜେଲା, ଯେମିତି ଯୁଧିଷ୍ଠିରଙ୍କୁ ଶୁଭିବ। ଆଉ ଯୁଧିଷ୍ଠିର ଶୁଣିଲେ। ସରଳ ବିଶ୍ୱାସୀ ଲୋକ, ଏତେ ଧାର୍ମିକ ମଣିଷ ଆସି ପାଖରେ ଅଛନ୍ତି ଜାଣି ତାଙ୍କୁ ଦେଖା କରିବାକୁ ନିଜେ ଡଙ୍ଗା ନେଇ ନଈ ପାର ହୋଇଗଲେ। ସେଠି ଯାଇ କ'ଣ ଦେଖିଲେ? ଦେଖିଲେ କୁବେର ସାହୁ ଗଭୀର ଧ୍ୟାନରେ ବସିଛି। ବହୁତ ସମୟ ଅପେକ୍ଷା କଲେ। ଯେତେବେଳେ କୁବେର ଆଖି ଖୋଲିଲା, ସେ ଅତ୍ୟନ୍ତ ନମ୍ରତା, ବିନୟ ଦେଖେଇଲା। ଯୁଧିଷ୍ଠିରଙ୍କ ଗୋଡ଼ ଧରିବାକୁ ଗଲା। ବାଃ, କି ଅଭିନୟ! ଦୁହେଁ ପରସ୍ପରକୁ କ୍ଷମା ମାଗିଲେ, କୁଣ୍ଢାକୁଣ୍ଢି ହେଲେ। ଯୁଧିଷ୍ଠିର ଏତେ ପ୍ରଭାବିତ ହେଲେ ଯେ କୁବେରକୁ ନିଜ ଘରକୁ ନିମନ୍ତ୍ରଣ କରି ନେଇଗଲେ। ତାପରେ ଘରେ କଥାବାର୍ତ୍ତା ହେଲା? ହଁ, ଠାକୁର ମେଳାରେ ବସି ବହୁତ କଥା ପଡ଼ିଲା। ବେପାର ବଣିଜ କଥାରୁ କୁବେର ଧୀରେ ଧୀରେ କଥାଟାକୁ ବିବାହ ପ୍ରସଙ୍ଗକୁ ଆଣିଲା। କହିଲା, ପୂର୍ବରୁ ମୋଗଲବନ୍ଦୀ ଆଉ ଗଡ଼ଜାତ ଭିତରେ ବିବାହଘର ସମ୍ପର୍କ ରହିଛି। ଆଉ ଯୁଧିଷ୍ଠିର ରାଜି ହୋଇଗଲେ? ହଁ, ପଦ୍ମାବତୀ ସହିତ ବିଦ୍ୟାଧରର ବିବାହ ସ୍ଥିର ହୋଇଗଲା। ମକର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ। କୁବେରର ଯୋଜନା ସଫଳ ହେଲା। ଏତିକି ନୁହେଁ, କୁବେର ଆହୁରି ଚତୁରତାର ସହ କହିଲା, ବିଦ୍ୟାଧର ଏବେ ବର୍ଷେ ଯାଏ ଏଇଠି ହରିହରପୁରରେ ରହୁ। ଆପଣଙ୍କ ପାଖରେ ରହି ବେପାର ବଣିଜ ଶିଖୁ। ଆପଣଙ୍କ ଚରଣ ଧୂଳି ତା ମୁଣ୍ଡରେ ଲାଗିଲେ ସେ ସବୁ ଶିଖିଯିବ। ଏଟା ତ ସମ୍ପୂର୍ଣ୍ଣ ଭାବେ ଘର ଜୁଆଇ କରି ରଖିବାର ପ୍ରସ୍ତାବ। ଯୁଧିଷ୍ଠିର ଖୁସିରେ ରାଜି ହୋଇଗଲେ। ବିବାହ ସ୍ଥିର ହେବାର ପରଦିନ ହିଁ କୁବେର ବ୍ୟସ୍ତ ହୋଇପଡ଼ିଲା ଫେରିଯିବା ପାଇଁ। କହିଲା, ସୋନପୁରରେ ଜରୁରୀ କାମ ଅଛି, ଆଉ ବିବାହର ଆୟୋଜନ ପାଇଁ ବି ସମୟ କମ୍। ଯୁଧିଷ୍ଠିର ସମ୍ମତି ଦେଲେ। କୁବେର ତାହେଲେ ମକ୍ରମପୁର ଫେରିଲା। ସେଠାରେ ବିବାହର ପ୍ରସ୍ତୁତି କେମିତି ଚାଲିଲା? ମକ୍ରମପୁରରେ ତ ପୁରା ଚହଳ ପଡ଼ିଗଲା। କିନ୍ତୁ ଯେଉଁମାନେ ସାହୁ ପାଖରୁ ଋଣୀ ଥିଲେ, ସେମାନଙ୍କ ମନରେ ଆଶଙ୍କା ବି ଥିଲା। ଆଶଙ୍କା କାହିଁକି? କାରଣ ସମସ୍ତେ ଜାଣିଥିଲେ କୁବେର ଏଇ ବିବାହ ବାହାନାରେ ସମସ୍ତଙ୍କଠୁ ବକିଆ ଟଙ୍କା ଜୋର ଜବରଦସ୍ତ ଆଦାୟ କରିବ। ଆଉ ସେୟା ହିଁ ହେଉଥିଲା। ଧୁମଧାମରେ କିଣାକିଣି ଚାଲିଥିଲା। ବାଣ, ବାଲାଲା, ଲୁଗାପଟା, ମସଲା। କିନ୍ତୁ ଟଙ୍କା ତ ଖାତକଙ୍କ ପାଖରୁ ଆସୁଥିଲା।
ଅଧିକାଂଶ ସେଇଆ। ଏପଟେ ଦେଖନ୍ତୁ, ସାହୁଆଣୀ କମଳା, ସେ ନିଜ ବାପଘରୁ ବହୁତ ଧନ ପାଇଥିଲେ, କାରଣ ସେ ନିର୍ବଂଶୀୟ ଥିଲେ। ତାଙ୍କର ଇଚ୍ଛା ଥିଲା ସେଇ ଧନରେ ପୁଅର ବାହାଘର ବହୁତ ଆଡମ୍ବରରେ କରିବେ, ଦାନପୁଣ୍ୟ କରିବେ। କୁବେର କ'ଣ ଏଥିରେ ରାଜି ଥିଲା? କୋଉଠି ରାଜି ହବ? ସେ ତ ମହାକୃପଣ। ସ୍ତ୍ରୀ ଏତେ ଖର୍ଚ୍ଚ କରୁଛି ଦେଖି ସେ ଧିକ୍କାର ହେଉଥିଲା। ନିଜେ କିନ୍ତୁ ପଇସାଟିଏ ବି ଖର୍ଚ୍ଚ କରୁନଥିଲା। କି ଚରିତ୍ର! ଯାହା ହଉ, ବରଯାତ୍ରୀ ଯିବାର ବ୍ୟବସ୍ଥା ହେଲା। ହଁ, ବହୁତ ବଡ଼ ବ୍ୟବସ୍ଥା। 15ଟା ନୂଆ ଚକଚକିଆ ନାଓ। ସେଥିରେ କାଠୁଆ, ପୁରୋହିତ, ବ୍ରହ୍ମା, ଜ୍ୟୋତିଷ, କରଣ, ଦେଶର ମୁଖିଆ ଲୋକ, ଭଣ୍ଡାରୀ, ଗଉଳ ଏମିତି ମିଶି 60-70 ଜଣ ଗଲେ। ନଈବାଟ ସଫା କରିବାକୁ ମୂଲିଆ ବି ଗଲେ। ଖାଇବା ପିଇବାର ବ୍ୟବସ୍ଥା? ସେସବୁ ସାହୁଆଣୀ ବୁଝିଥିଲେ। 1.5 ମାସ ଚଳିବା ଭଳି ସବୁ ରୋଷେଇ ସରଞ୍ଜାମ, ଜଳଖିଆ ଜିନିଷ ଦେଇଥିଲେ। ସାହୁଆଣୀ ପ୍ରକୃତିରେ ବହୁତ ଭଲ ମଣିଷ ଥିଲେ। ନିଶ୍ଚୟ, ସେ ବହୁତ ଦାନଶୀଳା, ଦୟାବତୀ ଆଉ କର୍ମଠ ବି ଥିଲେ। କାଉ କା କରିବ ଆଗରୁ ଉଠି ଅଧରାତି ଯାଏଁ କାମ କରୁଥିଲେ। ସମସ୍ତଙ୍କୁ ଖୁଆଇ ପିଆଇ ସାରି ଶେଷରେ ନିଜେ ଖାଉଥିଲେ। ବିଦ୍ୟାଧରର ବି ମା ପ୍ରତି ବହୁତ ସ୍ନେହ ଥିଲା। ଯାତ୍ରା କେବେ ଆରମ୍ଭ ହେଲା? ପୁଷ ମାସ 15 ତାରିଖ। ନଈକୂଳରେ ସବୁ ନାଆ ସଜେଇ ହୋଇ ରହିଥାଏ। ଲୋକ ଭିଡ଼, ବାଣ ଫୁଟୁଥାଏ, ଶଙ୍ଖ ହୁଳହୁଳି ପଡୁଥାଏ। ବିଦ୍ୟାଧର ମେଲାଣି ନେଲା? ହଁ, ନାନ୍ଦିମୁଖୀ ଶ୍ରାଦ୍ଧ ସାରି ସେ ମାଙ୍କ ପାଖକୁ ମେଳାଣି ନେବାକୁ ଗଲା। କିନ୍ତୁ ସେଠି ଗୋଟେ ଅଶୁଭ ସଙ୍କେତ ଦେଖିଲା। କି ସଂକେତ? ଦେଖିଲା ମାଙ୍କ ମୁହଁ ପୂରା ଶୁଖି କଳା ପଡ଼ିଯାଇଛି, ଯେମିତି ସିଠୁଆ କଳା। ଆଖି ଦିଟା ଭିତରକୁ ପଶିଯାଇଛି, ଆଉ ମା କାଶୁଛନ୍ତି। ଓହୋ! ବିଦ୍ୟାଧରର ମନ କ'ଣ ହେଲା? ତା ମନ କାହିଁକି କେଜାଣି ଡରିଗଲା। ସେ ଯିବାକୁ ଅମଙ୍ଗ ହେଲା। କିନ୍ତୁ ମା ତାକୁ ବୁଝେଇଲେ, କହିଲେ କିଛି ହୋଇନି, ଗ୍ରାମଦେବତୀ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଦେଇ ତାକୁ ପଠେଇଲେ। ବର ଅନୁକୂଳ କରି ଯାତ୍ରା ଆରମ୍ଭ ହେଲା। କେତେ ଦିନ ଲାଗିଲା ପହଞ୍ଚିବାକୁ? ପ୍ରାୟ 25 ଦିନ ଲାଗିଲା। ବାଟରେ ଗୋଟିପ ନାଚ ଗୀତ ବି ହଉଥିଲା। ଯେତେବେଳେ ହରିହରପୁର ପାଖେଇ ଆସିଲେ, ଦୂରରୁ ଦେଖାଗଲା ରୋଷଣୀ, ବାଣ, ବାଜା। ବହୁତ ଭବ୍ୟ ସ୍ୱାଗତର ଆୟୋଜନ ହୋଇଥିଲା। ଦୂରଦୂରାନ୍ତରୁ ଲୋକ ଆସିଥିଲେ ଦେଖିବାକୁ। ତାପରେ ବିଭାଗର ଅଷ୍ଟମଙ୍ଗଳ ସବୁ ଠିକ୍ଠାକ୍ ହେଲା? ହଁ, ସବୁ ବିଧି ଅନୁସାରେ ସମ୍ପନ୍ନ ହେଲା। କିନ୍ତୁ ବିଦାୟ ବେଳକୁ ଯୁଧିଷ୍ଠିର ପୁଣି ବାହାନା କଲେ। କି ବାହାନା? କହିଲେ, ଏବେ ନଈରେ ପାଣି କମ୍, ପୁଣି ଖରାଦିନ, ପିଲାମାନେ କଷ୍ଟ ପାଇବେ। ଆଉ ଯୌତୁକ ଜିନିଷ ବି ସବୁ ଠିକ୍ ହୋଇନି। ଗହଣା, ନୂଆ ନା ତିଆରି ଚାଲିଛି। ତେଣୁ ଆଷାଢ଼ ମାସରେ ବର୍ଷା ହେଲେ ଯିବେ। କୁବେର କ'ଣ କହିଲା? ସେ ବି ତ ସେଠି ଥିଲା। କୁବେରର ମନ ଭିତରେ ତ ଲୋଭ। ଯେତେ ଅଧିକ ଯୌତୁକ ମିଳିବ ସେତେ ଭଲ। ଆଉ ଯଦି ଏଇ ଭିତରେ ଯୁଧିଷ୍ଠିର ମରିଯାଆନ୍ତି, ତେବେ ସବୁ ସମ୍ପତ୍ତି ହାତକୁ ଆସିଯିବ। ତେଣୁ ସେ ବାହାରେ ଧାର୍ମିକତାର ଅଭିନୟ କରି କହିଲା, ହଉ, ଯେମିତି ଆପଣଙ୍କ ଇଚ୍ଛା, ଜଗନ୍ନାଥଙ୍କ ଯାହା ଇଚ୍ଛା, ଆପଣ ଯାହା ଆଜ୍ଞା କରିବେ। ମାନେ ସେ ରାଜି ହୋଇଗଲା? ହଁ, ରାଜି ହୋଇଗଲା। ବରଯାତ୍ରୀମାନଙ୍କୁ ବିଦାୟ ଦେଇଦେଲା। ଆଉ ନିର୍ଦ୍ଦେଶ ଦେଇ ଆସିଲା ଯେ ଆଷାଢ଼ ମାସ ବେଳକୁ ତାର ସବୁ ମାଲ ବୋଝେଇ ନା ହରିହରପୁରରେ ପହଞ୍ଚିଯିବା ଦରକାର। କୁବେର ଫେରି ଆସିଲା। ଏପଟେ ମକରାମପୁରରେ ସାହୁଆଣୀଙ୍କ ଅବସ୍ଥା କ'ଣ ଥିଲା? ତାଙ୍କ ଅବସ୍ଥା ବହୁତ ଗୁରୁତର ଥିଲା। ସେ ପୂରା ବିଛଣାରେ ପଡ଼ି ରହିଲେ। କବିରାଜ କହିଲେ ତାଙ୍କୁ ରାଜଯକ୍ଷ୍ମା ବା ଟିବି ହୋଇଛି, ବଞ୍ଚିବା ଆଉ ସମ୍ଭବ ନୁହେଁ। ପୁଅକୁ ଖବର ଦିଆଗଲା ନାହିଁ? ନା, ସାହୁଆଣୀ ନିଜେ ମନା କରିଦେଇଥିଲେ। କର୍ମନମାନଙ୍କୁ ତାଗିଦ କରିଥିଲେ ଯେମିତି ଖବର ବିଦ୍ୟାଧର ପାଖକୁ ନ ଯାଏ। ଓହୋ, କି କଷ୍ଟ! ସେପଟେ ବିଦ୍ୟାଧର ଆଉ ପଦ୍ମାବତୀ କେମିତି ଥିଲେ? ସେମାନେ ହରିହରପୁରରେ ରାଜଭୋଗରେ ଥିଲେ। ପଦ୍ମାବତୀ ବହୁତ ସୁନ୍ଦରୀ, ଗୁଣବତୀ ଆଉ ପତିଭକ୍ତା ଥିଲା। ବିଦ୍ୟାଧର ବି ତାକୁ ପାଇଁ ଖୁସି ଥିଲା। କିନ୍ତୁ ମା ପାଇଁ ମନ ଭିତରେ ଭାରି ବ୍ୟାକୁଳତା ଥିଲା। ମାଙ୍କ ଖବର କିଛି ପାଉଥିଲା? ତାକୁ ମିଛ ଚିଠି ଦିଆଯାଉଥିଲା ଯେ ମା ଭଲ ଅଛନ୍ତି। ସେଥିରେ ସେ ଆଶ୍ୱସ୍ତ ଥିଲା। ଆଉ ମା ଆଉ ବୋହୂ କେବେ ଭେଟ ହେବେ ସେଇ କଥା ଭାବୁଥିଲା। ଏମିତି କେତେ ଦିନ ଗଲା? ପ୍ରାୟ 4 ମାସ। ଆଷାଢ଼ ମାସ ଆସିଲା। ଯିବା ବେଳ ହେଲା? ହଁ, ଯୁଧିଷ୍ଠିର ସାହୁ ଯୌତୁକ ପ୍ରସ୍ତୁତ କରିସାରିଥିଲେ। କ'ଣ ଦେଲେ ଜାଣନ୍ତି? କ'ଣ? 10ଟା ପୂରା ନୂଆ, ସୁନ୍ଦର ଭାବେ ସଜା ହୋଇଥିବା ନାଅ, ଆଉ ସେଥିରେ 2 ବର୍ଷ ଚଳିବା ଭଳି ସବୁ ଘରକରଣା ଜିନିଷ, ଚାଉଳ, ଡାଲି, ତେଲ, ଲୁଣଠୁ ଆରମ୍ଭ କରି ବାସନକୁସନ, ଲୁଗାପଟା, ଗହଣା ଗାଣ୍ଠି, ଟଙ୍କା ସୁନା, 50,000 ଟଙ୍କାରୁ ବି ବେଶି ମୂଲ୍ୟର ଜିନିଷ। ବାପରେ, ଏତେ? ଏପଟେ କୁବେର ସାହୁରୁ ବି 30ରୁ ଅଧିକ ମାଲ ବୋଝେଇ ନାଅ ଆସି ହରିହରପୁରରେ ପହଞ୍ଚିଗଲା। ନଈକୂଳଟା ପୂରା ନାଅରେ ଭର୍ତ୍ତି। କୋଷେ ଯାଏ ଖାଲି ନାଅ ହିଁ ନାଅ।
ଲୋକ ଭିଡ଼। ଗୋଟେ ବିରାଟ ଆୟୋଜନ। ତାପରେ ମହାଯାତ୍ରା ଆରମ୍ଭ ହେଲା। ହଁ, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି। ନଈରେ ବି ପ୍ରଚୁର ପାଣି। ଯାତ୍ରା ଆରମ୍ଭ ହେଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ହରିବୋଲ ଧ୍ୱନି ଭିତରେ ଯାତ୍ରା ଆରମ୍ଭ ହେଲା। ନାଉରୀମାନେ ନାଁ ମେଲିଦେଲେ। ବରକନ୍ୟାଙ୍କ ନାଁ ଆଗେ ଆଗେ ଗଲା, ତା ପଛେ ପଛେ ଯୌତୁକ ନାଁ, ତା ପଛେ କୁବେର ସାହୁର ମାଲ ବୋଝେଇ ନାଁ। କିନ୍ତୁ ଏଠି କିଛି ଗୋଟେ ଅଘଟଣ ଘଟିବ ନା? ହଁ, ସେଇ ଦୋନେଇ ମହାପାତ୍ରଙ୍କ ଅଭିଶାପ ଫଳିବାର ସମୟ ଆସିଗଲା। ସନ୍ଧ୍ୟା ହେବାକୁ ବସିଲା। ସୂର୍ଯ୍ୟ ବୁଡ଼ିଗଲେ, ଉଇ ନଦୀ ସେ ହସି ପଶେ, ଆଉ ଠିକ୍ ସେତିକିବେଳେ କଣ ହେଲା? ଉତ୍ତର ପଶ୍ଚିମ କୋଣରୁ କାଳା ହାଣ୍ଡିଆ ମେଘ ମାଡ଼ି ଆସିଲା। ପ୍ରଚଣ୍ଡ ବେଗରେ ପବନ ବହିବା ଆରମ୍ଭ କଲା। ଝଡ଼? ଝଡ଼ ନୁହେଁ, ମହାଝଡ଼। ଦେଖୁ ଦେଖୁ ଆକାଶ ପୁରା ମେଘରେ ଢାଙ୍କି ହୋଇଗଲା। ପ୍ରବଳ ବର୍ଷା, ତା ସାଙ୍ଗକୁ ଭୟଙ୍କର ଘୂର୍ଣ୍ଣିବାତ୍ୟା। ନାଉରୀମାନେ କିଛି କରିପାରିଲେନି। ନାଁ ସବୁ ନିୟନ୍ତ୍ରଣ ବାହାରକୁ ଚାଲିଗଲା। କୂଳରେ ଥିବା ଲୋକେ କେବଳ ଚିତ୍କାର କରୁଥାନ୍ତି। ନା ସବୁ କଣ ହେଲା? ସେମାନେ ସେତେବେଳକୁ ଭୀଷ୍ମ ନାମକ ଏକ ପଥରିଆ ଗଣ୍ଡ ପାଖରେ ପହଞ୍ଚିଥିଲେ। ସେଠି ପାଣିର ସ୍ରୋତ ଭାରି ପ୍ରଖର। ଝଡ଼ର ପ୍ରକୋପରେ ସବୁ ନଆ କଇନ୍ତ୍ରାଗଳ ମୁଣ୍ଡ ପାଖରେ ପରସ୍ପର ସହ ଧକ୍କା ଖାଇଲା, ପଥରରେ ପିଟିହେଲା। ଆଉ ଚୁରମାର ହୋଇଗଲା। ଗୋଟିଏ ବି ନାଁ ବର୍ତ୍ତିଲାନି। କୁବେର ସାହୁ, ତାର ଲୋକମାନେ, ବିଦ୍ୟାଧର, ପଦ୍ମାବତୀ, ସେ ବିପୁଳ ଯୌତୁକ, ସେ ମାଲ ବୋଝେଇ ସମ୍ପତ୍ତି, ସବୁ କିଛି ସେ ପ୍ରଳୟଙ୍କରୀ ଝଡ଼ରେ ନଈ ଗର୍ଭରେ ଲୀନ ହୋଇଗଲା। ମୂଳ ସହିତ ଗଲା। ଦନେ ମହାପାତ୍ରଙ୍କ କଥା ସତ ହେଲା। ହଁ, ଅଧର୍ମ ବିତ୍ତର ଏହା ହିଁ ପରିଣତି ହେଲା। ପରଦିନ ସକାଳୁ ଦେଖାଗଲା, ନଈରେ କେବଳ ଭଙ୍ଗା କାଠପଟା ସବୁ ଭାସୁଛି। ମଣିଷ ବା ଜିନିଷପତ୍ରର ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ବିଦ୍ୟାଧର ଓ ପଦ୍ମାବତୀ, ସେମାନେ ବି? ନା, ଏଇଠି ଆଉ ଗୋଟେ ଚମତ୍କାର ଘଟିଲା। ବିଦ୍ୟାଧର କୌଣସି ମତେ ଗୋଟେ ଭଙ୍ଗା ପଟାକୁ ଜାବୁଡ଼ି ଧରି ଭାସୁଥିଲା। ସେ ଅନ୍ଧାର ଭିତରେ କ୍ଷଣକ ପାଇଁ ପଦ୍ମାବତୀକୁ ଦେଖିଲା ପରି ଲାଗିଲା, କିନ୍ତୁ ପୁଣି ସେ କୁଆଡ଼େ ହଜିଗଲା। ସେ ବଞ୍ଚିଗଲା? ହଁ, ପରଦିନ ସକାଳୁ ସେ ପୁରା ଅଚେତ ଅବସ୍ଥାରେ ଭାସି ଭାସି ଯାଇ କଟକ ପାଖର ଗୋବିନ୍ଦପୁର ମଠଘାଟରେ ଲାଗିଲା। ସେଠିକାର ନାଉରୀମାନେ ତାକୁ ଦେଖି ଉଦ୍ଧାର କଲେ। ଭଗବାନଙ୍କ ଦୟା। ମଠର ମହନ୍ତ ଥିଲେ ଲଳିତା ଦାସ। ସେ ବହୁତ ଦୟାଳୁ ଥିଲେ। ତାଙ୍କରି ସେବା ଶୁଶ୍ରୂଷାରେ ବିଦ୍ୟାଧର ପ୍ରାୟ ମାସେ ପରେ ଟିକେ ସୁସ୍ଥ ହେଲା। ତା ପାଖରେ ସୁନାଗବତା ଥିଲା। ସେ ମହନ୍ତଙ୍କୁ ଦେଇ ଖର୍ଚ୍ଚ କରିବାକୁ କହିଲା, କିନ୍ତୁ ମହନ୍ତ ମନା କରିଦେଲେ। ସେତେବେଳକୁ ସେ ମାଙ୍କ ଖବର ପାଇଥିଲା? କିଛିଦିନ ପରେ ସେ ମାଙ୍କ ମୃତ୍ୟୁ ସମ୍ବାଦ ପାଇଲା। ଆଉ ସେ ଖବର ପାଇ ସେ ପୁରା ଭାଙ୍ଗି ପଡ଼ିଲା। ପୁଣି ଅସୁସ୍ଥ ହୋଇଗଲା। ବିଚାରା, ଏତେ ବଡ଼ ଆଘାତ ପରେ ଆଘାତ। ଏହି ସବୁ ଘଟଣା କିନ୍ତୁ ବିଦ୍ୟାଧରର ଜୀବନର ମୋଡ଼ ବଦଳେଇ ଦେଲା। ତା ଭିତରେ ଏକ ବଡ଼ ପରିବର୍ତ୍ତନ ଆସିଲା। କି ପରିବର୍ତ୍ତନ? ଆଉ 8-10 ମାସ ପରେ ସେ ଯେତେବେଳେ ପୁରା ସୁସ୍ଥ ହେଲା, ସେ ସନ୍ନ୍ୟାସୀ ହୋଇଯିବାକୁ ନିଷ୍ପତ୍ତି ନେଲା। କିନ୍ତୁ ତା ପୂର୍ବରୁ ସେ ଭାବିଲା, ତା ବାପା ଯେଉଁ ପାପ କରିଛନ୍ତି, ତାର ପ୍ରାୟଶ୍ଚିତ ସେ କରିବ। କେମିତି କଲା ପ୍ରାୟଶ୍ଚିତ୍ତ? ସେ ମକ୍ରାମପୁରକୁ ଫେରିଲା। ଫେରିକି ପ୍ରଥମେ ଦିବାକର ଦ୍ୱିବେଦୀଙ୍କୁ ଆଉ ସେମିତି ଯେତେ ଲୋକଙ୍କ ଜମି ତା ବାପା ଅନ୍ୟାୟରେ ନିଲାମ କରି ନେଇଥିଲା, ସମସ୍ତଙ୍କୁ ଡକେଇଲା। ଆଉ ସମସ୍ତଙ୍କୁ ସେମାନଙ୍କ ଜମିବାଡ଼ି ଫେରାଇଦେଲା। ବାଃ, ଏଇଟା ବହୁତ ବଡ଼ କାମ। ଏତିକିରେ ସରିଲାନି। ଘରେ ଯେତେ ଋଣ ଖାତା ଥିଲା, ଯେତେ ଦଲିଲ ଦସ୍ତାବିଜ ଥିଲା, ସବୁ ଆଣି ପୋଡ଼ିଦେଲା। ଆଉ ଘୋଷଣା କଲା ଯେ ଆଜିଠୁ ସବୁ ଖାତକ ଋଣମୁକ୍ତ। ସବୁ ଋଣ ମାଫ? ହଁ, ଆଉ ତାପରେ ଘରେ ଯାହା କିଛି ଧନ ସମ୍ପତ୍ତି ଥିଲା, ଧାନ, ଚାଉଳ, ଗୋରୁଗାଈ, ବାସନକୁସନ, ସବୁ ଗରିବ ଲୋକଙ୍କ ଭିତରେ ବାଣ୍ଟିଦେଲା। ନିଜ ପାଇଁ କି ସେ ରଖିଲାନି? କିଛି ନୁହେଁ। ସେଇଦିନ ରାତିରେ ସେ ଚୁପଚାପ ଘର ଛାଡ଼ି କୁଆଡ଼େ ଚାଲିଗଲା। ଏହା ହିଁ ଥିଲା ପ୍ରକୃତ ଅନୁତାପ ଆଉ ତ୍ୟାଗ। ଏହା ପରେ ସେ କୁଆଡ଼େ ଗଲା? ସନ୍ନ୍ୟାସୀ ହୋଇଗଲା? ସନ୍ନ୍ୟାସୀ ହେବା ଆଗରୁ ସେ ଭାବିଲା, ଥରେ ଶ୍ୱଶୁର ଯୁଧିଷ୍ଠିର ସାହୁଙ୍କୁ ଦେଖା କରି ଆସିବେ। ସେ ବଞ୍ଚିଛନ୍ତି କି ନାହିଁ କେଜାଣି। ତେଣୁ ସେ ହରିହରପୁର ଅଭିମୁଖେ ବାହାରିଲା। ବାଟରେ କିଛି ହେଲା? ହଁ, ବାଟରେ ପଡ଼ିଲା ଲଙ୍ଗଳକଣ୍ଠା ଘାଟ। ସେଠି ସେ ଦେଖିଲା, ଜଣେ ଯୁବତୀ ନଦୀ ଭିତରକୁ ଡେଇ ଆତ୍ମହତ୍ୟା କରିବାକୁ ଯାଉଛି। ଓହୋ, ସେ କଣ କଲା? ସେ ଦୌଡ଼ି ଯାଇ ସେ ଯୁବତୀକୁ ପାଣିରୁ ଟାଣି ଆଣିଲା। ତାକୁ ବଞ୍ଚେଇ ଦେଲା। ଆଉ ସେ ଯୁବତୀ କିଏ ଥିଲା? ପଦ୍ମାବତୀ। ହଁ। ପାଖକୁ ଆଣି ମୁହଁ ଦେଖିଲା ବେଳକୁ ଆଉ ହାତର ମୁଦି ଦେଖି ସେ ଚିହ୍ନି ପାରିଲା, ସେ ତା ନିଜ ସ୍ତ୍ରୀ ପଦ୍ମାବତୀ। କି ଆଶ୍ଚର୍ଯ୍ୟ! କେମିତି ଏମିତି ହେଲା? ପଦ୍ମାବତୀ ବି ବଞ୍ଚି ଯାଇଥିଲା? ହଁ, ସେ ବି ସେଇ ଝଡ଼ରୁ ବଞ୍ଚି ଯାଇଥିଲା।
ପରେ ଜଣାପଡ଼ିଲା ସେ ଭାସି ଭାସି ଆସି ଲଙ୍ଗଳକଣ୍ଠ ଘାଟରେ ଲାଗିଥିଲା। ସେଠି ଦନେଇ ଦଳେଇ ବୋଲି ଜଣେ ଧାର୍ମିକ ଲୋକ ଯେ ସଦାବର୍ତ୍ତ ଦେଉଥିଲେ, ତାଙ୍କ ସ୍ତ୍ରୀ ପଦ୍ମାବତୀକୁ ଅଚେତ ଅବସ୍ଥାରେ ପାଇ ଘରକୁ ନେଇଯାଇଥିଲେ। ସେ ତାର ଯତ୍ନ ନେଲେ? ହଁ, ବହୁତ ଆଦର ଯତ୍ନରେ ରଖିଥିଲେ। କିନ୍ତୁ ସେ ଦନେଇ ଦଳେଇର ଗୋଟେ କୁଳାଙ୍ଗାର ପୁଅ ଥିଲା, ମଦୁଆ, ନିଶାଖୋର, ଚରିତ୍ରହୀନ। ଓହୋ, ସେ କିଛି ଅସୁବିଧା କଲା? ସେ ପଦ୍ମାବତୀ ଉପରେ କୁଦୃଷ୍ଟି ପକେଇଲା, ତାକୁ ବହୁତ ହଇରାଣ କଲା, ଖରାପ କଥା କହିଲା। ଦଳେଇର ସ୍ତ୍ରୀ ଯେତେ ବୁଝେଇଲେ ବି ସେ ଶୁଣିଲାନି। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ପଦ୍ମାବତୀ ଆଉ ବଞ୍ଚିବାକୁ ଚାହିଁଲାନି। ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲା? ହଁ, ଏପରିକି ସେ ଯେତେବେଳେ ଘରୁ ବାହାରେ ନଈଆଡ଼କୁ ଯାଉଥିଲା, ସେ ଦୁଷ୍ଟ ପୁଅଟା ବାଟରେ ତାକୁ ଅଟକେଇଥିଲା। ଠିକ୍ ସେତିକିବେଳେ ବିଦ୍ୟାଧର ସେଠି ପହଞ୍ଚି ତାକୁ ଉଦ୍ଧାର କଲା। ପଦ୍ମାବତୀ ପ୍ରଥମେ ଭାବିଲା କୁ ଦେବଦୂତ ଆସି ପହଞ୍ଚିଗଲା। କି ନାଟକୀୟ ପୁନର୍ମିଳନ! ତାପରେ କ'ଣ ହେଲା? ବିଦ୍ୟାଧର ନିଜ ପାଛୁଡ଼ା ଦେଇ ପଦ୍ମାବତୀକୁ ଘୋଡ଼େଇ ଦେଲା। ଆଉ ସେଠି ଜଣେ ନାଉରୀ ଥିଲା, ଶ୍ୟାମ ସାହୁ, ଖାଲପାଲର। ତାକୁ କହିଲା ଶୀଘ୍ର ପଦ୍ମାବତୀକୁ ତା ଘରକୁ ନେଇଯିବା ପାଇଁ। ଶ୍ୟାମ ସାହୁ ଘରେ ପଦ୍ମାବତୀର ଚିକିତ୍ସା ହେଲା? ହଁ, ଶ୍ୟାମ ସାହୁ ଆଉ ତା ସ୍ତ୍ରୀ ବହୁତ ସେବା କଲେ। ବୈଦ୍ୟ ଡାକି ଚିକିତ୍ସା କରାଇଲେ। 3 ଦିନ ପରେ ପଦ୍ମାବତୀରୁ ଚେତା ଫେରିଲା। ଯୁଧିଷ୍ଠିର ସାହୁ ଖବର ପାଇଲେ? ହଁ, ତାଙ୍କ ପାଖକୁ ଖବର ପଠାଗଲା। ସେ ଖବର ପାଇବା ମାତ୍ରେ ତୁରନ୍ତ ପାଲିଙ୍କି ଆଉ ବୋହକ ପଠେଇଦେଲେ। ଝିଅ ଜ୍ୱାଇଁଙ୍କୁ ପାଇ ତାଙ୍କର ତ ଆନନ୍ଦର ସୀମା ନଥିବ? ହରିହରପୁରରେ ପୁରା ଆନନ୍ଦ ଉଲ୍ଲାସ ଖେଳିଗଲା। ଉତ୍ସବ, ହରିଲୁଟ, କୀର୍ତ୍ତନ ଚାଲିଲା। ତାପରେ ସେମାନେ ନିଜ ନିଜର କାହାଣୀ କହିଦିବେ ନିଶ୍ଚୟ? ହଁ, ପ୍ରାୟ ବର୍ଷକ ପରେ ଯେତେବେଳେ ଦୁହେଁ ଟିକେ ସମ୍ଭାଳି ହେଲେ, ସେମାନେ ପରସ୍ପରକୁ ନିଜ ନିଜର ଦୁଃଖଦ ଅନୁଭୂତି ସବୁ କହିଲେ। ବିଦ୍ୟାଧର କହିଲା କେମିତି ସେ ଉଦ୍ଧାର ପାଇଲା, ମାଙ୍କ ମୃତ୍ୟୁ ଖବର ପାଇଲା, କେମିତି ତାର ବୈରାଗ୍ୟ ଆସିଲା, ସେ କେମିତି ସବୁ ସମ୍ପତ୍ତି ବାଣ୍ଟିଦେଲା, ଆଉ ଶେଷରେ କେମିତି ପଦ୍ମାବତୀକୁ ପାଇଲା। ଆଉ ପଦ୍ମାବତୀ ବି କହିଲା ସେ କେମିତି ବଞ୍ଚିଲା, ଦଳେଇ ଘରେ କି ଦୁର୍ଦ୍ଦଶା ଭୋଗିଲା, କେମିତି ଆତ୍ମହତ୍ୟା କରିବାକୁ ଯାଉଥିଲା, ଆଉ ବିଦ୍ୟାଧର ହାତରେ ହିଁ ଉଦ୍ଧାର ପାଇଲା। ଶେଷରେ ସବୁ ଦୁଃଖର ଅନ୍ତ ହେଲା। ହଁ, ଯୁଧିଷ୍ଠିର ସାହୁ ତାଙ୍କର ସମସ୍ତ ସମ୍ପତ୍ତି ଝିଅ ଜ୍ୱାଇଁଙ୍କୁ ସମର୍ପି ଦେଇ ନିଜେ ହରିନାମ ଜପ କରି ଶାନ୍ତିରେ ରହିଲେ। ଅଧର୍ମ ବିତ୍ତର ବିନାଶ ପରେ ଏକ ନୂଆ ଧର୍ମ ଆଉ ନ୍ୟାୟ ଉପରେ ଆଧାରିତ ଜୀବନ ଆରମ୍ଭ ହେଲା। ବାଃ, ସତରେ ଏକ ଅସାଧାରଣ କାହାଣୀ। କେତେ ଘଟଣା, କେତେ ମୋଡ଼, କେତେ ଚରିତ୍ର! ଏହାର ବିଶ୍ଳେଷଣ କରିବାକୁ ଗଲେ ବହୁତ କଥା ଅଛି। ନିଶ୍ଚୟ, ସବୁଠୁ ବଡ଼ କଥା ତ ଗଳ୍ପର ନାଁରେ ହିଁ ଅଛି, ଅଧର୍ମ ବିତ୍ତ। ହଁ, କିପରି ଅନ୍ୟାୟ, ଶୋଷଣ, ଛଳନାରେ ଅର୍ଜା ଯାଇଥିବା କୁବେର ସାହୁର ବିପୁଳ ସମ୍ପତ୍ତି ଶେଷରେ ପୁରା ମୂଳ ସହିତ ନାଶ ହୋଇଗଲା। ଏକ୍ଜାମ୍, ଦନେଇ ମହାପାତ୍ରଙ୍କର ସେଇ ଅଭିଶାପ ଆଉ ତାପରେ ସେ ଭୟଙ୍କର ଝଡ଼, ଏ ଦୁଇଟା ଯେମିତି କର୍ମଫଳର ଏକ ନାଟକୀୟ ରୂପ। ପ୍ରକୃତି ଯେମିତି ନିଜେ ଦଣ୍ଡ ଦେଲା। ଓ ତା ସହିତ ସେ ସମୟର ସମାଜର ଚିତ୍ର, ବିଶେଷ କରି ମହାଜନୀ ଶୋଷଣର ଯେଉଁ କରାଳ ରୂପ ଫକୀରମୋହନ ଦେଖେଇଛନ୍ତି। ଅତ୍ୟନ୍ତ ବାସ୍ତବ। କେମିତି ସରଳ ଗରିବ ଲୋକମାନେ ସେଇ ସୁଧର ଚକ୍ରବ୍ୟୂହରେ ପଡ଼ି ସର୍ବସ୍ୱାନ୍ତ ହେଉଥିଲେ, ଆଉ କୁବେର ସାହୁ ପରି ଲୋକମାନେ ସେମାନଙ୍କର ଅସହାୟତାର ସୁଯୋଗ ନେଉଥିଲେ। କିନ୍ତୁ କେବଳ ଶୋଷକକୁ ଦାୟୀ ନ କରି ଫକୀରମୋହନ ଶୋଷିତ ସମାଜର ଦୁର୍ବଳତାକୁ ବି ଦେଖେଇଛନ୍ତି ନା? ହଁ, ବିଶେଷ କରି ନରହରିପୁର ଶାସନର ବ୍ରାହ୍ମଣମାନଙ୍କ କଥା। ଲକ୍ଷ୍ମଣ ମିଶ୍ରଙ୍କ ମୁହଁରେ ସେ ଯେଉଁ ସମାଲୋଚନା କରିଛନ୍ତି, ଯେ ସେମାନେ ନିଜର ମୂଳ କାମ ମାନେ ପାଠ ପଢ଼ାପଢ଼ି ଛାଡ଼ି ଦେଇଥିଲେ। ହଁ, ଆଉ ଅଳସୁଆ ହୋଇ ନିଶାପାଣି କରି ସାମାଜିକ ପ୍ରତିଯୋଗିତାରେ ପଡ଼ି ନିଜ ସାମର୍ଥ୍ୟ ବାହାରେ ଖର୍ଚ୍ଚ କରି ଋଣ କରୁଥିଲେ। ଏଇଟା ବି ତାଙ୍କ ଦୁର୍ଦ୍ଦଶାର ଗୋଟେ ବଡ଼ କାରଣ ଥିଲା। ଚରିତ୍ର ଚିତ୍ରଣା ବି ବହୁତ ଜୀବନ୍ତା। କୁବେର ସାହୁ ଲୋଭ ଆଉ କପଟତାର ଏକ ଚଳନ୍ତି ପ୍ରତିମା। ଆଉ ଠିକ୍ ତା ବିପରୀତ ତା ସ୍ତ୍ରୀ କମଳା ସାହୁଆଣୀ ଆଉ ପୁଅ ବିଦ୍ୟାଧର। ସେମାନଙ୍କ ଭିତରେ ଦୟା, ମାନବିକତା, ସମ୍ବେଦନଶୀଳତା ଥିଲା। ବିଶେଷ କରି ବିଦ୍ୟାଧରର ଯେଉଁ ପରିବର୍ତ୍ତନ ହେଲା, ଯେଉଁ ଅନୁତାପ ଓ ପ୍ରାୟଶ୍ଚିତ ସେ କଲା, ତାହା ତାକୁ ଗୋଟେ ସାଧାରଣ ଚରିତ୍ରରୁ ଏକ ମହାନ ଚରିତ୍ରରେ ପରିଣତ କରିଦେଲା। ସେ ନିଜ ବାପାର ପାପକୁ ଧୋଇବାକୁ ଚେଷ୍ଟା କଲା। ଆଉ ଯୁଧିଷ୍ଠିର ସାହୁ? ସେ ଧାର୍ମିକ, ଭଲ ଲୋକ, କିନ୍ତୁ ବହୁତ ସରଳ। କୁବେରର ଛଳନାକୁ ବୁଝି ପାରିଲେନି। ପଦ୍ମାବତୀ ବି ଗୋଟେ ସହିଷ୍ଣୁ ନାରୀର ପରିଚୟ ଦେଇଛି, ଆଉ ଲକ୍ଷ୍ମଣ ମିଶ୍ର ହେଉଛନ୍ତି ସେହି ଯୁକ୍ତିବାଦୀ ସ୍ୱର। ତେବେ ମୋଟ ଉପରେ କହିବାକୁ ଗଲେ ଗଳ୍ପର ମୁଖ୍ୟ ଶିକ୍ଷା ହେଲା କର୍ମଫଳ ଅବଶ୍ୟମ୍ଭାବୀ, ଅଧର୍ମର ପତନ ନିଶ୍ଚିତ, ଆଉ ଧର୍ମର ଜୟ ହୁଏ। ହଁ, ହୁଏତ ଟିକେ ଡେରି ଲାଗିପାରେ, କିନ୍ତୁ ନ୍ୟାୟ ମିଳେ।
କୁବେରର ବିନାଶ ଆଉ ବିଦ୍ୟାଧରର ମୁକ୍ତି ପ୍ରାୟଶ୍ଚିତ ଦ୍ୱାରା ଏହାର ପ୍ରମାଣ। କିନ୍ତୁ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଏ କାହାଣୀ ତ 100 ବର୍ଷରୁ ଅଧିକ ପୁରୁଣା। ଏହା କ'ଣ ଆଜିର ସମାଜ ପାଇଁ ବି ପ୍ରାସଙ୍ଗିକ? ଏଇଠି ହିଁ ତ ଫକୀରମୋହନଙ୍କ ଦୂରଦୃଷ୍ଟି। ମୋତେ ଲାଗେ ଏହା ଆଜି ବି ସେତିକି ହିଁ ପ୍ରାସଙ୍ଗିକ, ବରଂ ବେଶୀ। କେମିତି? ଦେଖନ୍ତୁ, ହୁଏତ ସେମିତି ତାଳପତ୍ର ଗୁଞ୍ଜା ଲେଖି ମହାଜନ ଟଙ୍କା ଦେଉନାହାନ୍ତି, କିନ୍ତୁ ଋଣ ଜାଲ କ'ଣ ଆଜି ନାହିଁ? ବ୍ୟାଙ୍କ ଲୋନ୍, କ୍ରେଡିଟ୍ କାର୍ଡ, ଅନଲାଇନ୍ ଲୋନ୍ ଆପ୍ସ, ଏସବୁ ଭିତରେ କେତେ ଲୋକ ଫସି ଯାଉନାହାନ୍ତି? ହଁ, ଏକଥା ଠିକ୍। ସେମିତି ସାମାଜିକ ଚାପରେ ପଡ଼ି ଦେଖେଇ ହେବା ପାଇଁ ବାହାଘର ହଉ କି ଅନ୍ୟ କିଛି ଉତ୍ସବ ହଉ, ଲୋକେ ନିଜ ସମ୍ବଳ ବାହାରକୁ ଯାଇ ଖର୍ଚ୍ଚ କରୁଛନ୍ତି, ଋଣ କରୁଛନ୍ତି। ଏ ପ୍ରବୃତ୍ତି କ'ଣ ଆଜି କମିଛି? ନା, ବରଂ ବଢ଼ିଯିବ ବୋଧେ। ଆଉ ଲୋଭ, ଛଳନା, ପ୍ରତାରଣା, ଅନ୍ୟକୁ ଠକି ବଡ଼ଲୋକ ହେବାର ମନୋବୃତ୍ତି, ଏ ସବୁ ତ ଆଜି ବି ସମାଜରେ ଭରି ରହିଛି। କୁବେର ସାହୁ ପରି ଚରିତ୍ର ହୁଏତ ଆଜି ଅଲଗା ରୂପରେ, ଅଲଗା ବେଶରେ ଅଛନ୍ତି, କିନ୍ତୁ ଅଛନ୍ତି ନିଶ୍ଚୟ। ତାମାନେ ଅଧର୍ମ ବିତ୍ତର ସେହି ଚେତାବନୀ ଆଜି ବି ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ଏକଦମ। ଏ ଗଳ୍ପ ଆମକୁ ସବୁବେଳେ ମନେ ପକାଇ ଦିଏ ଯେ ଅନ୍ୟାୟର ପଥ ହୁଏତ କିଛି ସମୟ ପାଇଁ ସଫଳତା ଦେଇପାରେ, କିନ୍ତୁ ତାର ପରିଣତି ଭଲ ହୁଏ ନାହିଁ। ନୈତିକତା ଆଉ ସଚ୍ଚୋଟତାର ପଥ ହିଁ ଶେଷରେ ଶ୍ରେୟସ୍କର। ବାସ୍ତବିକ ଏହା କେବଳ ଏକ ଗଳ୍ପ ନୁହେଁ, ଜୀବନ ପାଇଁ ଏକ ଦିଗଦର୍ଶନ। ଆମେ ଯେଉଁ ସମ୍ପଦ ଅର୍ଜନ କରୁଛୁ, ତାର ଉପାୟ କେତେ ନ୍ୟାୟସଙ୍ଗତ, ସେ ବିଷୟରେ ଚିନ୍ତା କରିବାକୁ ଏହା ବାଧ୍ୟ କରେ। ଆଉ ଏହି ଚିନ୍ତା ସହିତ ହିଁ ଆମେ ଆଜିର ଏ ଆଲୋଚନାକୁ ଏଠାରେ ଶେଷ କରିବାକୁ ଚାହିଁବୁ। ଆଶା କରୁଛୁ ଆମର ଏହି ପ୍ରୟାସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଗକୁ ଆମେ ଗଳ୍ପ ସ୍ୱଳ୍ପରୁ ଆଉ ଏକ ରୋଚକ ଗଳ୍ପକୁ ନେଇ ଆସିବୁ। ତେଣୁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବାକୁ ଅନୁରୋଧ। ଆଉ ଆମ ଶ୍ରୋତାମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଆଉ କେଉଁ ଓଡ଼ିଆ ଗଳ୍ପ କିମ୍ବା ସାହିତ୍ୟ କୃତି ଉପରେ ଏଭଳି ଆଲୋଚନା ଶୁଣିବାକୁ ଚାହାନ୍ତି, ଦୟାକରି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ପସନ୍ଦର ବିଷୟ ଆଣିବା ପାଇଁ। ଯଦି ଆମର ଏହି କାମ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଦୟାକରି ଏହି ଅଧ୍ୟାୟଟିକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ନିଜ ସାଙ୍ଗସାଥୀ, ପରିବାରବର୍ଗଙ୍କ ସହ ଏହାକୁ ସେୟାର କରନ୍ତୁ ବା ବାଣ୍ଟନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ବି ଆମକୁ ଦିଅନ୍ତୁ। ଏବଂ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଦୟାକରି ସେୟାର କରନ୍ତୁ ଆଉ ଆମ ଏଇ ଓଡ଼ିଆ ଚ୍ୟାନେଲକୁ ଆଗକୁ ବଢ଼େଇବା ପାଇଁ ସାହାଯ୍ୟ କରନ୍ତୁ। ଆମର ନୂଆ ନୂଆ ଅଧ୍ୟାୟଗୁଡ଼ିକର ସୂଚନା ସଙ୍ଗେ ସଙ୍ଗେ ପାଇବା ପାଇଁ ପାଖରେ ଥିବା ସେହି ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ଟିକୁ ଟିକେ ଦବାଇ ଦିଅନ୍ତୁ। ଆଉ ଶେଷରେ, ଯଦି ଆପଣଙ୍କର ସମ୍ଭବ ହୁଏ ଏବଂ ଆପଣ ଆମ ଓଡ଼ିଆ ପଡକାଷ୍ଟ ଚ୍ୟାନେଲ ଅନୁରଣକୁ ଆପଣଙ୍କ ସ୍ନେହ ଓ ସହଯୋଗ ଦେବାକୁ ଚାହାନ୍ତି, ତେବେ ସ୍କ୍ରିନରେ ଦେଖାଯାଉଥିବା QR କୋଡ୍କୁ ସ୍କାନ୍ କରି ଆପଣ ଆମକୁ କିଛି ଆର୍ଥିକ ସହାୟତା ମଧ୍ୟ କରିପାରିବେ। ଆପଣଙ୍କର ଛୋଟ ସହଯୋଗ ବି ଆମ ପାଇଁ ବହୁତ ବଡ଼ ସାହାଯ୍ୟ ହେବ। ଆଜି ପାଇଁ ତାହେଲେ ଏତିକି।